ଢୁଡ଼ ତ ସେଠିକି ଯିବା ପରେ ଭଲ ଯାଇଥିଲା, କିନ୍ତୁ ଆଣିଲି ଯେତେବେଳେ ସିଏ ଛୁଟା ହେଇଯାଇଛି, ହେଲେ ସେଠୁ ଡକ୍ଟର ଆସିକିନା ସେ ପିଣ୍ଟୁ ଇଞ୍ଜେକ୍ସନ୍ ମାରିଛି, ଡକ୍ଟରମାନେ ବି ଆସିଥିଲେ, ଷ୍ଟାଫ୍ ସବୁ ଆସିଥିଲେ, ମେଡ଼ିସିନ୍ ପତ୍ର ଦେଇଥିଲେ, ଦେବା ପରେ ତ କାଇଁ କିଛି କମିନି। ମୁଇଁ ଯାହା ଭାବୁଛି ଗୋଡ଼ଟା ଭାଙ୍ଗିଛି ବୋଲି, ପାଦଟା ତ ଠିକ୍ସେ ପକେଇ ପାରୁନି, ଆଉ ଚାଲିଲା ବେଳକୁ ତ ଛୁଟଉଛି। 6 ଦିନ ହେଲା ନା ତାକୁ ଆଣିଥିଲି, ଆଉ ଯେତିକି ଲୋକମାନଙ୍କୁ ପଚାରିଲି ପୋତା ନଗେଇଲି, ଲୋକ କହିଲେ ନାହିଁ ତମ ଧୂଡ଼କୁ ତଡ଼ିଥିଲେ ପିଟିବା ପାଇଁ ଯେ, ହେଲେ ବାଉଁଶ ଠେଙ୍ଗାଡ଼ରେ ମାଡ଼ ଖାଇଥିଲା, ହେଲେ ଜଙ୍ଗଲ ଗୋଟେ ସିଏ ପଶି ଯାଇଥିଲା, ଆଉ ଲୋକ ବି ତଡ଼ିଥିଲେ ମାରିବା ପାଇଁ, ମାରି ପାଇଲେନି, ଆଉ ସିଏ ଜଙ୍ଗଲ ଗୋଟେ ପଶି ଯାଇଥିଲା। ଆଉ ଜୀବନ ବିକଳରେ ତ ସିଏ ଯାଇନା ଜଙ୍ଗଲରେ ଥିଲା, ତାକୁ ଖୋଜି ଖୋଜି ତ ଜାଣି ସମସ୍ତେ ଜାଣିଛି, ତ ମୁଁ ଘରେ ଆଣିକିନା ରଖିଛି। ଆଉ ଢୁରୁ ତ ସାର୍ ତାକୁ ଇଞ୍ଜେକ୍ସନ୍ ମାରିଥିଲେ, ଯେଉଁ ରେଞ୍ଜର ସାର୍ ଷ୍ଟାଫ୍ ନେଇକି ଆସିଥିଲେ, ଢୁରୁକୁ ଦେଇଥିଲେ ଇଞ୍ଜେକ୍ସନ୍ ଗୋଟେ, ତାପରଠୁ ତ ଢୁରୁ ଠିକ୍ ହେଇଯିବା କଥା ନା, ତାପରେ କି ମେଡ଼ିସିନ୍ ବି ଦେଇଥିଲା ତାକୁ, ଦେଇଥିଲୁ ଖାଇବା ପାଇଁ, ସେଥିରୁ ଢୁରୁ ଏବେ ଠିକ୍ ହେଇନି, କିନ୍ତୁ ସେ ଛୁଟେଇ ଛୁଟେଇ ଚାଲୁଛି, ଠିକ୍ସେ ବି ମାନେ ଇଞ୍ଜେକ୍ସନ୍ ମେଡ଼ିସିନ୍ ଖାଇଲା ପରେ ବି ସେ ଛୁଟଉଛି, ତାର ବି ଭଲ ବି ହେଇନି। ସେ ଯଦି ମାନେ ଗୋଡ଼ ଫୋଡ଼ ଯଦି ଆମେ ଡାଉଟ୍ କରୁଛୁ କି ତାର ଗୋଡ଼ ଭାଙ୍ଗିଛି ବୋଧେ, ଯଦି ଗୋଡ଼ ଭାଙ୍ଗି ନଥାନ୍ତା ସେ ତ ଠିକ୍ସେ ଚାଲିପାରିଥାନ୍ତା ନା, କିନ୍ତୁ ସେ ଠିକ୍ସେ ବି ଚାଲି ବି ପାରୁନି, ଛୁଟେଇ ଛୁଟେଇ ଚାଲୁଛି, ଏତେ ମେଡ଼ିସିନ୍ ଦେଲା କି ଦେଲା ପରେ ବି ସେ ଛୁଟେଇ ଛୁଟେଇ ଚାଲୁଛି। ଡକ୍ଟର କହିଲେ କି ସେ କୋଡ଼େ କୁଟି ହେଇକି ପଥର ଫଥର ବାଜି ଯାଇଛି ତାଡ଼େ, ସେ ସେମିତି ପାଇଁ ସେ ଚାଲିପାରୁନି, କିନ୍ତୁ ସାର୍ ପଥର ତ ସିଏ ବାଜିନି ତାଡ଼େ, କିନ୍ତୁ ତାକୁ ଲୋକମାନେ ହିଁ ଆଟାକ୍ କରିଛନ୍ତି, ସେଥିପାଇଁ ସେ ଠିକ୍ସେ ବି ଚାଲିପାରୁନି।